हेलो फ्रेंड्स नमस्कार मु नरेश आ आपन देखछ नरेश कुमार ऑफिशियल YouTube चैनल आज रो वीडियो ओटे अनबॉक्सिंग वीडियो आ ए अनबॉक्सिंग वीडियो रे मु अनबॉक्सिंग करय पय जाउ छी मिल्टन रो मगेथिबा मॉप पॉकेट आपन थंबनेल देखि जानि पके को प्रोडक्ट बारे कहू छी आ मॉप पॉकेट रे यूज होता रिफिल तो आसन बर्तन दुटा तक प्रोडक्ट को अनबॉक्सिंग करी देखबा लेट्स स्टार्ट इट ଭିତରେ ବୋଧେ ବିଲ୍ ଦେଇଛନ୍ତି ବହୁତ ବଢ଼ିଆ ଉପରେ ଉପରେ ବି ଲାଗିଛି ପାଉଚ୍ ତା ସାଙ୍ଗରେ ଭିତରେ ମଧ୍ୟ ଗୋଟେ କଲରେ ବିଲ୍ ଦେଇଛନ୍ତି ଏ ପ୍ରଡ଼କ୍ଟ ମୋତେ 1123 ଟଙ୍କା କିଣା ପଡ଼ିଥିଲା ତ ଆମାଜନ୍ରେ ହଉ କି ଫ୍ଲିପକାର୍ଟରେ ହଉ ଆପଣଙ୍କର ସବୁବେଳେ ଭେରି କରିଥାଏ ମୁଁ ଏ ପ୍ରଡ଼କ୍ଟଟା ଫ୍ଲିପକାର୍ଟରେ ମଗେଇଥିଲି ଆପଣ ଯେତେବେଳେ କିଣିବେ ଏହାକୁ ଦେଖିବେ ଆର୍ ଦାମ୍ ପରଖିକି ଦେଖିବେ ଦୁଇଟା ଯାକ ସାଇଟ୍ରେ ଫ୍ଲିପକାର୍ଟରେ ହଉ କି ଆମାଜନ୍ରେ ହଉ ଯେଉଁଠିରେ ବି କମ୍ ଥିବ ସେଠି କିଣିବେ ମୁଁ ଆର ଯଦି କିଣିବା ପାଇଁ ଚାହୁଁଛନ୍ତି ଏହାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ଏଇଟା ୱାରେଣ୍ଟି କାର୍ଡ଼ ଅନଲାଇନ୍ରେ କିଣିଲେ ୱାରେଣ୍ଟି କାର୍ଡ଼ ଏଇଭଳିଆ ୱାରେଣ୍ଟି କାର୍ଡ଼ ଗୋଟେ ଦେଇଛି ତା ଉପରେ ନାମ ଆଉ ସିଲ୍ ନିଜର ପକେଇକି ଦେବା କଥା ନାମ ଲେଖିକି ଦେବା କଥା ବଟ୍ କିଛି ଦିଆ ହେଇନାହିଁ ଆପଣଙ୍କ ପାଖରେ ଏଇଟା ରହିବ କିଛି କାମକୁ ସେମିତି କହିବାକୁ ହେଲେ ନାହିଁ ଏହାର ଯେଉଁଟା ଦେଖିକି ଆମେ ମଗେଇଥିଲେ ମେନ୍ ଆଟ୍ରାକ୍ଟିଭ୍ ଜିନିଷ ତ ଏହାର ଏଇ ଯେଉଁ ଷ୍ଟିଲ୍ର ମଧ୍ୟ ଅଛି ଯେମିତି ଦେଖିଥିଲେ ପ୍ରଡ଼କ୍ଟ ଇମେଜ୍ରେ ଅନଲାଇନ୍ରେ ଡିଟୋ ସେୟା ଅଛି ସେଥିରେ ମଧ୍ୟ ଲେଖା ଅଛି ସ୍ପୋର୍ଟ ଜିରୋ ବାଇ ମିଲ୍ଟନ୍ ପ୍ଲାଷ୍ଟିକ୍ କ୍ୱାଲିଟି ଦେଖିବାକୁ ଗଲେ ବହୁତ ଭଲ ଅଛି ବାକି ରହିଲା ଦୁଇଟା ସିଏ ଅଲରେଡ଼ି ରିଫିଲ୍ ଦେଇଛି ରିଫିଲ୍ର କ୍ୱାଲିଟି ମଧ୍ୟ ଭଲ ଅଛି ଦୁଇଟା ରିଫିଲ୍ ଦେଇଛି ତା ସାଙ୍ଗରେ ଲମ୍ବା ଷ୍ଟିକ୍ ଦେଇଛି ଯାହାକି ଆପଣ ବ୍ୟବହାର କଲାବେଳେ ଆପଣଙ୍କ ଇଚ୍ଛା ଅନୁସାରେ ତା'ର ଲମ୍ବା କମ୍ ବେଶୀ ଆପଣ ଆଡ଼ଜଷ୍ଟ କରିପାରିବେ ଏହାର ଇନଷ୍ଟଲେସନ୍ ପ୍ରୋସେସ୍ କେମିତି ବ୍ୟବହାର କରିବେ ଆପଣ ଦେଖୁଥିବେ ମୋର ଭିଡ଼ିଓର ସ୍କ୍ରିନ୍ରେ ଲାଇଭ୍ ଚାଲିଛି ତ ଏହାର ଇନଷ୍ଟଲେସନ୍ ପ୍ରୋସେସ୍ କେମିତି ବ୍ୟବହାର କରିବେ ଆପଣ ଦେଖିକି ଜାଣିପାରିବେ ବାକି କ୍ୱାଲିଟି ଦେଖିବାକୁ ଗଲେ ମୋତେ ତ ବହୁତ ଭଲ ଲାଗୁଛି ଆପଣ ଦେଖିକି ଜାଣିପାରୁଥିବେ କ୍ୱାଲିଟି ମଧ୍ୟ ତାକୁ ନବା ଆଣିବା ପାଇଁ ହୁଇଲ୍ ଲାଗିଛି ଦେଖନ୍ତୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ହୁଇଲ୍ ଲାଗିଛି ଆପଣ ଧରିଲେ ଆକୁ ହୁଇଲ୍ ଦ୍ୱାରା ମଧ୍ୟ ଆକୁ ନେଇକି ଟାଣି ଟାଣିଟା ନେଇପାରିବେ ଦୁଇ ପଟ ଆଡ଼େ ଦୁଇ ଦୁଇଟା ଚାରିଟା ହୁଇଲ୍ ଲାଗିଛି ଆପଣ ଏମିତି ଧରିକି ଆକୁ ମପ୍ ମଧ୍ୟ ବ୍ୟବହାର କରିବେ ଆର ଲାଇଭ୍ ଡେମନଷ୍ଟ୍ରେସନ୍ ଭିଡ଼ିଓ ଆପଣ ସ୍କ୍ରିନ୍ରେ ଦେଖିକି ଜାଣିପାରୁଥିବେ ଏକ୍ସଟ୍ରା ମୁଁ ଆଉ ତିନିଟା ରିଫିଲ୍ ମଗେଇଥିଲି ଏଇଭଳିଆ ଇମେଜ୍ ଦେଖିକିରି ତ ଇଏ ବି ମିଲ୍ଟନ୍ କମ୍ପାନୀର ହିଁ ମଗେଇଥିଲି ୟାର ଦାମ୍ ଥିଲା 385 ଟଙ୍କା ଥିଲା ଫ୍ଲିପକାର୍ଟରେ ତ ଅନଲାଇନ୍ରେ ତ ସବୁବେଳେ କମ୍ ବେଶୀ ରହୁଥାଏ ଆପଣ ଯଦି ଚାହିଁବେ ଆର ମଧ୍ୟ ଆବଶ୍ୟକତା ବି ଆପଣଙ୍କର ପୁରୁଣା ହୋଇଗଲାଣି ଆକୁ ତ ଏଇଟା ତ ୱାସେବୁଲ୍ ତଥାପି ଯଦି ଆପଣଙ୍କର ପୁରୁଣା ହୋଇଗଲାଣି ଆପଣ ମଗେଇବା ପାଇଁ ଚାହୁଁଛନ୍ତି ୟାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ସେଇ ସେମ୍ ଜିନିଷ ଯେମିତି ପ୍ରଡ଼କ୍ଟ ଦେଖିଥିଲି ତିନିଟା ଯାକ ସେମିତି ପ୍ରଡ଼କ୍ଟ ଆଉ ତିନିଟା ଏକ୍ସଟ୍ରା
तो जहाँ भी हो तो जाणी नथिली जे ता संगा दुटा थिबो बहुत दिन चाहि थांदा आउ तीनटा मगे देले तनो मोर बहुत दिन पर्यंत चली छबो प्रोडक्ट मु जेमिति देखितली ठीक सेमिति आसी छी स्ट्रांग आउ ड्यूरेबल लागु छी मो तरफरु एई प्रोडक्ट मु 4.5 स्टार 5 स्टार रेटिंग मध्ये दवा पई इच्छा करू छी तो आपण जदि ए भलिया प्रोडक्ट किनिबा पई चाहू छंती आपण पर काम को टिके सहज करिया पई चाहू छंती तो आपण मोर वीडियो रो डिस्क्रिप्शन ले चेक करंतु यार मु लिंक दे देथिबी ए लिंक को क्लिक करिके आपण किनि परिबे आ यार वर्तमान लो दाम केते अछि मध्ये जानि परिबे आशा करू छी आपण को गुटे भलो एमती मग पॉकेट किनिबा पई ए वीडियो निश्चित हेल्पफुल रहबो थैंक्स फॉर वाचिंग बाय बाय